आम शहर को स्वागत करता बुलेटिन आरंभ करबा हेडलाइंस रो बालेश्वर चंदीपुर डीआरडीओर गुरुत्वपूर्ण तथ्य लिक मामलें तनाघना गिरफ पांच अभियुक्त को कटक स्वतंत्र टीम जेरा आरंभ मुख्य अभियुक्त बसंत बेरा को जेरा कर क्राइमब्रांच पांच जनिया टीम राज्य विभिन्न स्थान में छेचुची वर्षा आगामी तीन घंटा मधे वज्रपात सह आहरी प्रबल वर्षा आशंका कटक भुवनेश्वर समेत पंदर जिला को पाणीपाग विभाग सतर्क सूचना बंदला हीराकुद और चारोटी गेट वर्तमान चारोटी गेट दे जल निष्कासन जारी जलस्तर ह्रास पाथ्वर पर्यायक्रमे बंद हो आउ किछि दिन परे पिपिली उपनिर्वाचन काली मुहांमुही हेबे बीजेडी बीजेपी और कांग्रेस सबु दल पक्षर अंकोश आरंभ भोटरों मुड पर पिपिली निर्वाचन मंडल अर्गस विशिष्ट साहित्यिका मनोरमा महापात्र को श्रद्धांजलि देले केन्द्रमंत्री विश्वेश्वर टुटु मंत्री रणेन्द्र प्रताप स्वाई कटक सहर कनिका छक स्थित बास्तुभवन में दिगला श्रद्धांजलि अंतिम संस्कार पूरी नियाकला स्वर्गद्वार बालेश्वर चंदीपुर डीआरडीओ गुरुत्वपूर्ण तथ्य लिक मामला गिरफ पांच अभियुक्त गुप्तचर को कटक स्वतंत्र टीम जेरा आरंभ हो मुख्य अभियुक्त बसंत बेहरा को जेरा करुछि पांचजणिया टीम एडीजी संजीव पंडा तत्वावधान में चली क्राइमब्रांच जेरा अभियुक्त मैंने क्यों घटन तथ्य प्रकट करुते जेरा पर स्पष्ट हो तेज आउ दुईज अभियुक्त संपृक्ति सन्देह करनी छानभिन चली इमरान खान आम कटक प्रतिनिधि फोनलाइन जगे आम सहित जोड़ बाबद आलोचना करवा इमरान गिरफ पांच अभियुक्त को जेरा करा एवं कौन आशा करे कौन सब तथ्य लगिपे केवल यही पांच जन ही गिरफदारी संख्या सीमित रहा आहरी अनेक लोकों ना सामना को आसीपे कौन आकलन कर देखो निवेदिता जीवन आज पांच जन को क्राइमब्रांच जेरा आरंभ कर क्राइमब्रांच एडीसी संजीव पंडा तत्वावधान में एक पांच जनिया टीम गठन कर जो मैंने जेरा कर मुख्य शिक्षा कर्मचारी जी गिरफ्त बसंत बेहरा जेरा कर गोटे पर गोटे जो रही अभियुक्त मैंने वर्तमान जेरा कर पचराउरा कर प्रकृत में हाथ क्यों जाए लंबी थी प्रकृत में कौन कौन तथ्य सब प्रकट करते डीआरडीओ रु जेहतु पूर्व जहाँ सूचना मिलता है केवल जो ब्रह्मोस मिसाइल रही तार तथ्य मध्य प्रकट करते पाकिस्तान पाकिस्तान आईएसआई को तथ्य जो करते जहाँकि हनी ट्राप परवर्त जना पड़ा हनी ट्राप जाल छंदी होते जे झी को सब प्रकार तथ्य जोगते से संपुक्त झीट आईएसआई रजेंट थे कितु परवर्त अवस्था जना पड़ा जेहतु इनको क्राइमब्रांच सप्तिया रिमांड बर्तमान नहीं आज जेहतु प्रथम दिन रही है और पचराउरा जारी रही प्रकृत में क्या क्या सहित संपर्क थे डीआरडीओ भितर एम सहित सहयोग आउ किए करते डीआरडीओ बाहर अर्थात चांदीपुर बालेश्वर समेत समग्र राज्य में चेर क्यों क्यों जहाँ लंबी संपर्क किए से सबूत कौट ना कौट खोर्ताल बर्तमान करुच क्राइमब्रांच और आहरी गोटे गुरुत्वपूर्ण कथ है जो फोन कल थी कहीं फोन जेहतु अनेक तथ्य फोन डिलीट कर देते कि जो फोन संपुक्त नेटवर्क रही कंपनी को ठार कल रेकर्ड मागी क्राइमब्रांच और सहित जो सहयोगी मैंने सब थे इन्हें क्या क्या पठाते तथ्य कौन कौन तथ्य प्रकट करते कहीं आप जानते अधिकांश गुरुत्वपूर्ण तथ्य समस्त हाथ में जेहतु न था डीआरडीओ भितर कितु जो ड्राइवर परवर्त मुहूर्त जहां धरा पड़ते सचिन कुमार से जेहतु अनेक वरिष्ठ अधिकारी जावासव करते तो प्रकृत से वरिष्ठ अधिकारी मैंने कौन कथबार्ता होते कौन आलोचना करते जेहतु गुरुत्वपूर्ण कथ को कई बाहर आलोचना करें कि जहां भी आलोचना करते सबको जेहतु रेकर्ड करते कि शुणुते कि से सब तथ्य कि से बाहर प्रकट करुते तथ्य नहीं जोगते दुई पैसा तो यही जो देशद्रोह कम से करते विरोध में देशद्रोह मामला रुजुई कि कौटि ना कौटि एमंर जो एने गोटे मैंने केवल एति मात्र सीमित नाती पक्ष आहरी अनेक हाथ रही जेहतु आहरी दुई जन
ଆହୁରି ଦୁଇ ଜଣ ସ୍କାନର ବର୍ତ୍ତମାନ ଅଛନ୍ତି କ୍ରାଇମବ୍ରାଞ୍ଚ, ସେମାନଙ୍କୁ ମଧ୍ୟ କୋର୍ଟଟା କୋର୍ଟ କୌଣସି ସମୟରେ ଉଠାଇ ପାରେ କ୍ରାଇମବ୍ରାଞ୍ଚ, ଏବଂ ସେମାନଙ୍କୁ ମଧ୍ୟ ଆଣିକି ପଚରାଉଚରା କରିବ। କିନ୍ତୁ ଏଇ ଯୋଉ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ସାତଦିନ ରିମାଣ୍ଡ ନୀତି ଜେରା କରୁଛି, ଏମାନଙ୍କ ଠାରୁ ଅଧିକ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି। ପ୍ରକୃତରେ ଏମାନେ କେବଳ ସେ ଗୋଟିଏ ତଥ୍ୟ ପ୍ରଘଟ କରିଥିଲେ, ଆହୁରି କିଛି ଗୁପ୍ତ ତଥ୍ୟ ସେମାନେ ଯୋଗାଉଥିଲେ ପାକିସ୍ତାନ ଆଇଏସ୍ଆଇକୁ। ଏ ସବୁର କୋଟି ନା କୋଟି ଖୋଟା ବର୍ତ୍ତମାନ କରିଛି କ୍ରାଇମବ୍ରାଞ୍ଚ, ଏବଂ ନିହାତି ଭାବରେ ଏଇଟା କୋଟି ନା କୋଟି ଆଶା କରାଯାଉଛି ବା ବରିଷ୍ଠ ପୂର୍ବତନ ପୁଲିସ ଅଧିକାରୀ ମାନଙ୍କର ଯାହା ସେମାନଙ୍କର ଯାହା ପ୍ରତିକ୍ରିୟା ମଧ୍ୟ ରହୁଛି ଯେ ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମସ୍ତଙ୍କ ହାତରେ ଲାଗି ନଥାଏ, କିନ୍ତୁ ଏମାନେ ଯେହେତୁ ପ୍ରକୃତରେ ଯଦିଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନାହିଁ, କିନ୍ତୁ କୋଉ କୋଉ ତଥ୍ୟ ଏମାନେ ପ୍ରଘଟ କରୁଥିଲେ, କାହିଁକି ଏମାନେ ଏମାନଙ୍କୁ ଏମାନେ ସହଯୋଗ କରୁଥିଲେ ସେ ପାକିସ୍ତାନୀ ଏଜେଣ୍ଟ ମାନଙ୍କୁ, ଏବଂ ଯୋଉ ହ୍ୟାଣ୍ଡଲର ଏମାନଙ୍କର କୁହାଯାଉଛି ଉତ୍ତରପ୍ରଦେଶ ଅଛି, ତାହା ସହିତ ଏମାନେ ସମ୍ପର୍କରେ କେମିତି ଆସିଲେ, ଏବଂ ସ୍ଲିପର ସ୍ଲିପ କଥା ଯୋଉ କୁହାଯାଉଛି ଦୀପରେ ସ୍ଲିପର ସ୍ଲିପ ମାନେ କେଉଁଠି ପ୍ରସ୍ତୁତ ରହୁଛନ୍ତି, ଏବଂ ସେମାନଙ୍କ ପାଖରୁ ପଇସା ଆସୁଛି ଯେହେତୁ ଏମାନଙ୍କ ପାଖରେ ଡାଇରେକ୍ଟ ପଇସା ଆସୁନଥିଲା। ତ ଏ ସବୁର କୋଟି କୋଟି ଗୋଟିଏ ପରେ ଗୋଟିଏ ଲିଙ୍କ ଧରିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ, ସବୁ ଲିଙ୍କକୁ ଆଧାର କରିକି ପଚରାଉଚରା କରୁଛି, ଏବଂ ଆଗାମୀ ସମୟରେ କୋଟି ନା କୋଟି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ନିହାତି ଭାବରେ ଯେତେବେଳେ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ସମୟରେ ଜେରା କରାଯାଉଛି ଆଉ ସନ୍ଦେହରେ ଅର୍ଥାତ୍ ପୋଲିସ ସ୍କାନରରେ ଆଉ ଦୁଇ ଅଭିଯୁକ୍ତ ଅଛନ୍ତି, ଯେ ବାସ୍ତବିକ ଆହୁରି କେତେ ନାଁ ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ, କାହିଁକିନା ଡିଆର୍ଡିଓ ଭଳି ସମ୍ବେଦନଶୀଳ ଜାଗାରେ କିଭଳି ଭାବେ ଏମାନେ ପାକିସ୍ତାନ ସହିତ ଲିଙ୍କରେ ଥିଲେ ଏବଂ ହନି ଟ୍ରାପ୍ ସହିତ ଲିଙ୍କରେ ଥିଲେ ତାକୁ ନେଇ ମଧ୍ୟ ଜେରା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଖାନ, ଆମ କଟକ ପ୍ରତିନିଧି, ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ। ଆମ ସହିତ ସଞ୍ଜୟ ମାଲିକ ବାଲେଶ୍ୱର ଆମ ପ୍ରତିନିଧି ଶାସକ ଯୋଡ଼ାଉଛନ୍ତି। ତେବେ ସଞ୍ଜୟ, ଜାଣିବାକୁ ମଧ୍ୟ ଚାହିଁବୁ ଆପଣଙ୍କ ନିକଟରୁ ଯେ ପ୍ରକୃତରେ ଯେଉଁ ଭଳି ଭାବେ ଡିଆର୍ଡିଓ ଭଳି ସମ୍ବେଦନଶୀଳ ସ୍ଥାନରେ ଏଭଳି ତଥ୍ୟ ଲିକ୍ କରାଗଲା, ବର୍ତ୍ତମାନ ଯେମିତି ଆମ ପ୍ରତିନିଧି କଟକ ପ୍ରତିନିଧି ଇମ୍ରାନ କହୁଥିଲେ ଯେ ପାଖାପାଖି ପାଞ୍ଚ ଜଣଙ୍କୁ ବର୍ତ୍ତମାନ ସମୟରେ ଜେରା କରାଯାଉଛି, ଯେ ଏଭଳି ଏକ ସମ୍ବେଦନଶୀଳ ସ୍ଥାନରୁ କେମିତି ଏତେ ସବୁ କଥା ଲିକ୍ ହେଉଥିଲା, କେତେ ଦିନ ଧରି ସେମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ, କେଉଁ କେଉଁ ତଥ୍ୟ ସବୁ ତାଙ୍କ ହାତରେ ଲାଗିଛି, ସେମିତି କିଛି ଗୁପ୍ତ ତଥ୍ୟ ରହିଥିଲା କି, ସେଠାକାର ସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି ଆପଣ? ଦେଖନ୍ତୁ ନିବେଦିତା, ବର୍ତ୍ତମାନ ସମୟରେ ଗୋଟିଏ ଚିନ୍ତାଜନକ ବିଷୟ ହେଉଛି ଯେ ବସନ୍ତ ବେହେରା ନାମକ ଯିଏ ଠିକା କର୍ମଚାରୀ ଥିଲେ, ସେ ଏସି ଜେନେରେଟର ଏସି ଅପରେଟର ଭାବରେ କାମ କରୁଥିଲେ ଡିଆର୍ଡିଓ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ। ତିନି ନମ୍ବର ଲଞ୍ଚ ପ୍ୟାଡ଼ରେ ଯେଉଁଠି ଅଗ୍ନି କ୍ଷେପଣାସ୍ତ୍ର ଲଞ୍ଚ କରାଯାଉଥିଲା ସେହି ସ୍ଥାନରେ ହିଁ ସେ କାମ କରୁଥିଲେ। ଆଉ ଗୋଟିଏ ସବୁଠୁ ବଡ଼ ବର୍ତ୍ତମାନ ସମୟର ସୂଚନା ମିଳିଛି ଯେ ତାଙ୍କ ନିକଟରୁ ପାଖାପାଖି ପାଞ୍ଚରୁ ସାତଟି ମୋବାଇଲ ଜବତ ହୋଇଛି, ଏବଂ ତା ସହିତ ଗୋଟିଏ ଲ୍ୟାପଟପ୍ ମଧ୍ୟ ଜବତ କରିଛି ଯାହା ଜିଲ୍ଲା ପୋଲିସ, ଏବଂ ତାଙ୍କ ପାଖରୁ ଅନେକ ସୂଚନା ମଧ୍ୟ ରହିଛି, ଏବଂ ତାଙ୍କୁ ମୁଖ୍ୟ ଅଭିଯୁକ୍ତ ମଧ୍ୟ ଏ ଘଟଣାର କୁହାଯାଉଛି। ତେବେ ନିଶ୍ଚିତ ଭାବରେ ଯିଏ ଏତେ ସମ୍ବେଦନଶୀଳ ଜାଗାରେ କାମ କରୁଥିଲେ ଏବଂ ତାଙ୍କ ପାଖରୁ ଏତେ ଗୁଡ଼ିଏ ଯନ୍ତ୍ରାଂଶ ଜବତ ହେବା ଏବଂ ତାଙ୍କ ସହିତ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସହିତ ସମ୍ବନ୍ଧ ଏବଂ ସିଧାସଳଖ ପାକିସ୍ତାନରୁ ବାଂଲାଦେଶ ଏବଂ ବାଂଲାଦେଶରୁ ଯେଉଁ ଜଳପଥ ବାଟେ ଦେଇ ଭାରତ ଅର୍ଥାତ୍ ବାଲେଶ୍ୱରକୁ ଯେଉଁ ଟଙ୍କା ଆସୁଥିଲା, ଏବଂ ଟଙ୍କା ପ୍ରଥମେ ଅନୁପ୍ରବେଶକାରୀଙ୍କ ପାଖରେ ପହଞ୍ଚୁଥିଲା ଏବଂ ଅନୁପ୍ରବେଶକାରୀମାନେ ଏମାନଙ୍କୁ ଟଙ୍କା ଯୋଗାଉଥିଲେ, ଏହିଭଳି ଭାବରେ ପୁରା ଘଟଣା ଚାଲିଥିଲା। ଏବଂ କେବଳ ଏହି କଥା ନୁହେଁ, ଦୀର୍ଘ ଦିନ ସମୟରୁ ଚାଲିଥିଲା, ଏବଂ ପ୍ରଥମତଃ କହିବୁ ଯେଉଁ ଈଶ୍ୱର ବେହେରା ଯେଉଁ ଘଟଣା ଥିଲା ସେ ଘଟଣା ସମୟରୁ ହିଁ ଏ ଘଟଣା ଚାଲି ଆସିଥିଲା। କିନ୍ତୁ ସବୁଠୁ ଚିନ୍ତାଜନକ କଥା ହେଉଛି ଯେ ପୁଲିସ ଅଧାରୁ ଯେଉଁଭଳି ଭାବରେ ଯେଉଁ ତାଙ୍କର ତଦନ୍ତ ବାଟବଣା ହୋଇଯାଇଥିଲା, ବା ଯେଉଁ ମୁଖ୍ୟ ଯେଉଁ ରହିଥିଲେ ଅଭିଯୁକ୍ତ ରହିଥିଲେ, ଯେଉଁଠୁ କଲ୍ ଆସୁଥିଲା ବା ହନିଟ୍ରାପ୍ କଥା ଉଠୁଥିଲା, ବିଭିନ୍ନ ଯେଉଁ ଘଟଣା କଥା ଆସୁଥିଲା, ପୁଲିସ ତାଙ୍କ ପାଖରେ ପହଞ୍ଚି ପାରିନଥିଲା ଈଶ୍ୱର ବେହେରା ଘଟଣାରେ। ବର୍ତ୍ତମାନ ଠିକ୍ ସେହିଭଳି ସମାନ ଘଟଣା ଘଟିଛି, ଯେଉଁ ଭାରତ ଭିତରେ ମଧ୍ୟ ଅନେକ ଯେଉଁ ସ୍ଲିପିଂ ସେଲ୍ କଥା କୁହାଯାଉଛି ସେମାନେ କାମ କରୁଛନ୍ତି, ଆଉ ବିଶେଷ କରିକି ବାଲେଶ୍ୱର ଡିଆର୍ଡିଓ ଚାନ୍ଦିପୁର କ୍ଷେତ୍ରରେ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ରହୁଛନ୍ତି ସେମାନେ ମଧ୍ୟ ଏହି ଘଟଣାରେ କିଛି ଲୋକ ଏହି ଯେଉଁ ଘଟଣା ସହିତ ଜଡ଼ିତ ଅଛନ୍ତି, ତେବେ ତାଙ୍କର ମଧ୍ୟ ସୂଚନା ଆସୁଛି, ତେବେ ତାଙ୍କୁ ମଧ୍ୟ ଜେରା କରାଯାଇଥିବା ଯାହା ସୂଚନା ମିଳିଛି। କିନ୍ତୁ ପ୍ରଥମ କଥା ଯେ କ୍ରାଇମବ୍ରାଞ୍ଚ କେତେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ ଏହା ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି ହେବ ଯେ ଆଗାମୀ ଦିନରେ ଏମାନଙ୍କୁ ଧରିବା ଏବଂ କେଉଁଠୁ ଟଙ୍କା ଆସିଥିଲା, ଆଉ ବିଶେଷ ଭାବରେ ଯେଉଁ ହନି ଟ୍ରାପ୍ କଥା କୁହାଯାଉଛି, ଯେଉଁ ମହିଳାଙ୍କ ସହିତ କଥା ହେଉଥିଲେ ସେ ଭାରତ ଭିତରେ ମହିଳା ଥିଲେ ନା ଭାରତ ବାହାରେ ତାଙ୍କର ଏଭଳି କାମ ଚାଲିଥିଲା, ତାହା ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହେବ କ୍ରାଇମବ୍ରାଞ୍ଚକୁ। ନିବେଦିତା, ନିହାତି ଭାବରେ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ, ଏବଂ ଦୁଇ ଜଣ ଯେହେତୁ କ୍ରାଇମବ୍ରାଞ୍ଚ ସ୍କାନରରେ ରହିଛନ୍ତି, ଅପେକ୍ଷା ରହିବ ଯେ ଆହୁରି କେତେ ନାଁ ସାମ୍ନାକୁ ଆସୁଛି ଏବଂ କ'ଣ ସବୁ ତଥ୍ୟ ପୋଲିସ ହାତରେ ଲାଗୁଛି, କେତେ ଦିନ ଧରି ଏ କାରବାର ଚାଲିଥିଲା ଏବଂ କ'ଣ ସବୁ ତଥ୍ୟ ଲିକ୍ ହୋଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ମାଲିକ, ଆମ ବାଲେଶ୍ୱର ପ୍ରତିନିଧି, ଏ ବାବଦରେ ଆମ ସହିତ ଆଲୋଚନା କରୁଥିଲେ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା, ଆଗାମୀ ତିନି ଘଣ୍ଟା ମଧ୍ୟରେ ବଜ୍ରପାତ ସହ ଆହୁରି ବର୍ଷା ସମ୍ଭାବନା, ଆଉ ଏଥିପାଇଁ କଟକ ଭୁବନେଶ୍ୱର ସମେତ 15 ଜିଲ୍ଲାକୁ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ସେହି 15 ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ସମ୍ବଲପୁର, ମୟୂରଭଞ୍ଜ, ଦେବଗଡ଼ ଓ କେଉଁଝର।
ସେପଟେ ବନ୍ଦ ହେଲା ହୀରାକୁଦର ଆଉ ଚାରି ଗେଟ୍। ସକାଳେ ଚାରୋଟି ଗେଟ୍ ବନ୍ଦ ହୋଇଥିବା ବେଳେ ଏବେ ଆଉ ଚାରୋଟି ଗେଟ୍କୁ ବନ୍ଦ କରାଯାଇଛି। ବର୍ତ୍ତମାନ ଚାରୋଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଜଳସ୍ତର ହ୍ରାସ ପାଉଥିବାରୁ ପର୍ଯ୍ୟାୟକ୍ରମେ ଗେଟ୍ ବନ୍ଦ କରାଯାଉଛି। ପୂର୍ବରୁ 28 ଗେଟ୍ ଯୋଗେ ଜଳ ନିଷ୍କାସନ ହେଉଥିବା ବେଳେ ପର୍ଯ୍ୟାୟକ୍ରମେ 24 ଗେଟ୍ ବନ୍ଦ ହେଲାଣି। ସକାଳ 9 ସୁଦ୍ଧା ଜଳସ୍ତର 628.33 ଘନଫୁଟ ରହିଥିଲା। ତେବେ ସେକେଣ୍ଡ ପ୍ରତି 225,318 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସମ୍ବଲପୁରରୁ ଆମ ପ୍ରତିନିଧି ମଳୟ ଭୋଇ ଆମ ସହିତ ଯୋଡ଼େଇଛନ୍ତି। ମଳୟ, ଜାଣିବାକୁ ଚାହିଁବୁ ଆଉ ଚାରୋଟି ଗେଟ୍ ବନ୍ଦ କରାଯାଇଛି, ବନ୍ଦ ହୋଇଛି ହୀରାକୁଦର ପାଖାପାଖି ଚାରୋଟି ଗେଟ୍, ମଳୟ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଏବଂ ଯେଉଁ ବନ୍ୟା ଆଶଙ୍କା କରାଯାଉଥିଲା ମଧ୍ୟମ ଧରଣର କିମ୍ବା ସ୍ୱଳ୍ପ ଧରଣର ବନ୍ୟା ଆସିପାରେ, ଏବେ କିଛି ଆଶ୍ୱସ୍ତି ଖବର ଆସୁଛି କି ଲୋକେ ଆଶ୍ୱସ୍ତ ଲୋକଙ୍କୁ କରାଯାଇପାରେ କି ସ୍ଥିତିରୁ? ଦେଖନ୍ତୁ, ଯେଉଁଭଳି ଏବେ ବର୍ଷା ହେଉଥିଲା, ଲଗାତାର 13-14 ବର୍ଷା ହେଲା, ୟାକୁ ନେଇକି ମଧ୍ୟ ହୀରାକୁଦ ଜଳଭଣ୍ଡାରକୁ ଅଧିକ ଜଳ ମଧ୍ୟ ପ୍ରବେଶ କଲା। ପର୍ଯ୍ୟାୟକ୍ରମେ ଗେଟ୍ ମଧ୍ୟ ଖୋଲାଯାଇଥିଲା, ଯାହାକି ପାଖାପାଖି ସର୍ବୋଚ୍ଚ 28 ଗେଟ୍ ଖୋଲାଯାଇଥିଲା। ଯେଉଁଭଳି ଏବେ ହୀରାକୁଦ ମହାନଦୀରେ ପାଣି ଫୁଲିକି ରହିଥିଲା, ଗୋଟେ ମଧ୍ୟମ ଧରଣର ବନ୍ୟା ମଧ୍ୟ କୁହାଯାଉଥିଲା। କିନ୍ତୁ ଦେଖିବା ଯେତେବେଳେ ଗତ ଗୁରୁବାର ଦିନ ରାତିଠୁ ହୀରାକୁଦ ଜଳଭଣ୍ଡାରକୁ ପର୍ଯ୍ୟାୟକ୍ରମେ ଜଳ ପ୍ରବେଶ ଉପର ମୁଣ୍ଡରୁ କମିଲା, ପର୍ଯ୍ୟାୟକ୍ରମେ ଶୁକ୍ରବାର ରାତିଠୁ ମଧ୍ୟ ଗେଟ୍ ମଧ୍ୟ ବନ୍ଦ କରାଗଲା। ଆପଣ ଜାଣିଥିବେ ଯେ ଗୁରୁବାର ଦିନ ସକାଳୁ 11 ସମୟରେ ପାଖାପାଖି 28 ଗେଟ୍, ଯାହାକି ଚଳିତ ବର୍ଷ ଅଧିକ ଗେଟ୍ ଖୋଲାଯାଇଥିବା ମଧ୍ୟ ଯାହା କୁହାଯାଉଛି। ଏଭଳିକି ଯାହା ବର୍ତ୍ତମାନ ସମୟରେ ଦେଖିବା ଯେତେବେଳେ ପର୍ଯ୍ୟାୟକ୍ରମେ ଉପର ମୁଣ୍ଡର ବର୍ଷା ମଧ୍ୟ କମିଲା, ହୀରାକୁଦ ଜଳସ୍ତର ମଧ୍ୟ ଟିକିଏ ହ୍ରାସ ପାଇଲା, ଯାହାକି ଆଜି ଯାହା ଦିନ 12 ସୁଦ୍ଧା ଯାହା ଅପଡ଼େଟ୍ ରହିଛି ପାଖାପାଖି 628.43 ଘନଫୁଟ ଜଳସ୍ତର ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାର ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ମହାନଦୀ ଚିତ୍ର, ମହାନଦୀ ଜଷ୍ଟ ହୀରାକୁଦ ବନ୍ଧର ତଳର ଚିତ୍ର। ଏହି ଅଞ୍ଚଳରେ ଗତକାଲି ବା ତା ପୂର୍ବ ଦିନରୁ ଅଧିକ ମାତ୍ରାରେ ଜଳ ପ୍ରବାହିତ ହେଲା, କିନ୍ତୁ ଏବେ ଦେଖିଥିଲେ ଗେଟ୍ ପର୍ଯ୍ୟାୟକ୍ରମେ ବନ୍ଦ ହେଉଛି। ବର୍ତ୍ତମାନ 4 ଗେଟ୍ ଦେଇ ବର୍ତ୍ତମାନ ସମୟରେ ଜଳ ନିଷ୍କାସନ ଚାଲିଛି। ତ କିଭଳି ଜଳସ୍ତର କମିଛି ବା ଉପର ମୁଣ୍ଡର ଯେଉଁ ଯେତେବେଳେ ବର୍ଷା କମିଲା, ୟାକୁ ନେଇକି ପର୍ଯ୍ୟାୟକ୍ରମେ ଗେଟ୍ ମଧ୍ୟ ବନ୍ଦ ହେଉଥିବା ଯାହା ଜଣାପଡ଼ିଛି। ଆପଣ ଦେଖନ୍ତୁ, ଯେତେବେଳେ ଗୁରୁବାର ଦିନ ରାତି ସୁଦ୍ଧା ଯେତେବେଳେ ହୀରାକୁଦର ଜଳସ୍ତର ଯେତେବେଳେ ପ୍ରବେଶ କମିଥିଲା, ଏହି ସମୟରେ ପ୍ରଥମ କରି 4 ଗେଟ୍ ବର୍ତ୍ତମାନ ସମୟରେ ସେଦିନ ବର୍ତ୍ତମାନ ସମୟରେ ରାତି ଯେତେବେଳେ ଥିଲା, ରାତି ସମୟରେ ପାଖାପାଖି 4 ଗେଟ୍ ବନ୍ଦ ହୋଇଥିଲା, ଯେହେତୁକି ପୂର୍ବରୁ 28 ଗେଟ୍ ଦେଇକି ଜଳସ୍ତର ଚାଲିଥିଲା। ଶୁକ୍ରବାର ରାତିରେ ପାଖାପାଖି 4 ଗେଟ୍ ବନ୍ଦ ହେଲା, ଶନିବାର ସକାଳେ ପୁଣି 6 ଗେଟ୍ ବନ୍ଦ ହେଲା, ପୁଣି ସନ୍ଧ୍ୟାରେ 6 ଗେଟ୍ ବନ୍ଦ ହେଲା, ଯାହାକି ପର୍ଯ୍ୟାୟକ୍ରମେ ବନ୍ଦ ହେଲା। ଆଜି ମଧ୍ୟ ସକାଳେ ଠିକ୍ ସେହିପରି 4 ଗେଟ୍ ବନ୍ଦ ହେଲା, ଆଉ ଏବେ ମଧ୍ୟ ପୁଣି 4 ଗେଟ୍ ବନ୍ଦ ହେଲା, ଯାହାକି ବର୍ତ୍ତମାନ ସମୟରେ 28 ଗେଟ୍ରୁ 24 ଗେଟ୍ ବନ୍ଦ ହୋଇଛି, ଆଉ ଏବେ ମୋଟ 4 ଗେଟ୍ ଯୋଗେ ବର୍ତ୍ତମାନ ସମୟରେ ଜଳ ନିଷ୍କାସନ ଜାରି ରହିଛି। ଯାହା ଅପଡ଼େଟ୍ ରହିଛି, ଏ 4 ଗେଟ୍ ମାଧ୍ୟମରେ ବର୍ତ୍ତମାନ ସମୟରେ 161,179 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ନିଷ୍କାସନ ହେଉଥିବା ଯାହା ଜଣାପଡ଼ିଛି। ଆମେ ଯାହା ଆଶା କରୁଥିଲୁ, ଯାହା ଦେଖୁଥିଲୁ, ଯେ ଯାହା କୁହାଯାଉଥିଲା ଯେ ଉପର ମୁଣ୍ଡରେ ଯେତେବେଳେ ବର୍ଷା ପରିମାଣ କମିଥାଏ, ହୀରାକୁଦ ଜଳସ୍ତର ହୀରାକୁଦକୁ ଯେତେବେଳେ ପ୍ରବେଶ ଜଳ ମଧ୍ୟ କମିଥାଏ, ସେ ସମୟରେ କେଉଁଠି ନା କେଉଁଠି ହୀରାକୁଦ ଜଳଭଣ୍ଡାର ଗେଟ୍ ମଧ୍ୟ ପର୍ଯ୍ୟାୟକ୍ରମେ ବନ୍ଦ ରହିଥାଏ। କାହିଁକି ନା ଆପଣ ଜାଣିଥିବେ, ଯେତେବେଳେ ହୀରାକୁଦ ଜଳଭଣ୍ଡାର ଜଳସ୍ତର କ୍ଷମତା ରହିଛି 630, ୟା ଭିତରେ 2 ଫୁଟ ପାଣି ମଧ୍ୟ କମ୍ ରହିଛି। ତ ନିଶ୍ଚିତ ପକ୍ଷେ ଆଶା କରିବା ଯେ ଗୋଟେ ଆଶ୍ୱସ୍ତିକର ଖବର ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି ଯେ ଆଉ ଆଗକୁ ବଡ଼ ଧରଣର କୌଣସି ପ୍ରକାର ବନ୍ୟା ନାହିଁ। କାହିଁକି ନା ଯେତେବେଳେ ହୀରାକୁଦର ଅଧିକ ମାତ୍ରାରେ ଗେଟ୍ ଖୋଲାଯାଇଥାଏ ବା ଯେଉଁ ଅଞ୍ଚଳକୁ ପାଣି ଯାଇଥାଏ ମହାନଦୀ ପାଣି, ସେହି ଅଞ୍ଚଳର ଗୋଟିଏ ବନ୍ୟା ଆଶଙ୍କା କରାଯାଇଥାଏ। କିନ୍ତୁ ଏବେ ଆଶ୍ୱସ୍ତିକର ଖବର ଆସୁଛି, ବର୍ଷା ମଧ୍ୟ ଆପଣ ଦେଖନ୍ତୁ ଯେ ଯଦି ଉପର ମୁଣ୍ଡରେ ଯଦି ବର୍ଷା ହୁଅନ୍ତା ତ କେଉଁଠି ନା କେଉଁଠି ହୀରାକୁଦ ଜଳଭଣ୍ଡାରକୁ ଅଧିକ ଜଳ ପ୍ରବେଶ କରେ, ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ। କିନ୍ତୁ ଏବେ ଯେତେବେଳେ ବର୍ଷା ନାହିଁ, ଆଉ ଏ ଯେଉଁ ବର୍ଷା ବର୍ତ୍ତମାନ ସମୟରେ ଚାଲିଛି, ଏ ବର୍ଷା ଉପର ମୁଣ୍ଡରେ ହେଉଛି ନା ନାହିଁ, ଏ ତ ତା ସ୍ଥିତି ଦେଖିବାକୁ ପଡ଼ିବ। କାହିଁକି ନା ଯେତେବେଳେ ଉପର ମୁଣ୍ଡରେ ବର୍ଷା ନାହିଁ, ଜଳ ପ୍ରବେଶ କମିଛି, ପର୍ଯ୍ୟାୟକ୍ରମେ ଗେଟ୍ ମଧ୍ୟ ବନ୍ଦ ହେଉଛି। ଆପଣ ଦେଖୁଥିବେ ଯେଉଁ ଗୋଟେ ଆଶଙ୍କା ଥିଲା ମଧ୍ୟମ ଧରଣର ବନ୍ୟା, ତାହା ମଧ୍ୟ ବର୍ତ୍ତମାନ ସମୟରେ ଏଡ଼ାଗଲାନି। କୌଣସି ପ୍ରକାର ଆଶଙ୍କା ନାହିଁ ଯେ ଆଗକୁ ବନ୍ୟା ହେବ ବୋଲିକି, କାହିଁକି ନା ଏବେ ଆଉ ମହାନଦୀରେ ଉପର ମୁଣ୍ଡରୁ ପାଣି ଆସୁନି ବା ପର୍ଯ୍ୟାୟକ୍ରମେ ଗେଟ୍ ମଧ୍ୟ ବନ୍ଦ ହେଉଛି। ଏ ଗୋଟେ ଆଶ୍ୱସ୍ତିକର ଖବର, ଦେଖିବା ଯେ ଇଏ ବନ୍ୟାରୁ ବର୍ତ୍ତମାନ ସମୟରେ ସମସ୍ତେ ଖବର ଯଦିଓ ଆସୁଛି, କିନ୍ତୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଗଲାଣି। ଯେଉଁ ଆକଳନ କରାଯାଉଥିଲା ଯେ ସପ୍ତାହ ଶେଷ ବେଳକୁ ଆଉ ଏକ ଲଘୁଚାପ ଆସିବ ଏବଂ ଯାହାର ପ୍ରଭାବରେ ଆପଣ ଦେଖିବେ ଅଧିକାଂଶ ଜିଲ୍ଲାରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ସକାଳୁ ବର୍ଷା ବର୍ତ୍ତମାନ ଲାଗି ରହିଛି ଏବଂ ଏହାରି ମଧ୍ୟରେ ପାଖାପାଖି ଅଧିକାଂଶ ଜିଲ୍ଲାକୁ 15 ଘଣ୍ଟା ପାଇଁ ଆଲର୍ଟ ଜାରି କରାଯାଇଛି ଯାହା ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ। ତେଣୁ ଯଦି ବର୍ଷା ଲଗାତାର ଭାବରେ ହୁଏ, ତେଣୁ ସ୍ଥିତି ବିଗିଡ଼ି ପାରେ, ଏକଥାକୁ ଏଡ଼ାଯାଇ ନପାରେ। ତେଣୁ କମ୍ସେ କମ୍ ପ୍ରଶାସନକୁ ସଜାଗ ହେବାର ଆବଶ୍ୟକତା ରହିଛି, ସତର୍କ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମଳୟ ଭୋଇ, ସମ୍ବଲପୁର ରିପୋର୍ଟର ଆମ ସହିତ ବାବଦରେ ଆଲୋଚନା କରୁଥିଲେ। ଆଉ କିଛି ଦିନ ପରେ ପିପିଲି ଉପନିର୍ବାଚନ, ଆଗାମୀ 30ରେ ମୁହାଁମୁହିଁ ହେବେ ରାଜ୍ୟର 3 ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଏଥିପାଇଁ ସବୁ ଦଳ ନିଜ ନିଜର ଅଙ୍କ କଷିବା ଆରମ୍ଭ କରିସାରିଲାଣି, ଆଉ ଏହାରି ଭିତରେ
ଅର୍ଗସ୍ ନ୍ୟୁଜ୍ ପହଞ୍ଚିଛି ଭୋଟରଙ୍କ ପାଖରେ ଏବଂ ଭୋଟରଙ୍କ ମୁଡ୍ ପରଖିବା ପାଇଁ ଅର୍ଗସ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଯେ ଲୋକେ ବାସ୍ତବିକ କ'ଣ ଚାହୁଁଛନ୍ତି, ଲୋକେ ପ୍ରାର୍ଥୀ ଦେଖି ଭୋଟ ଦେବେ ନା ଦଳ ଦେଖି ଭୋଟ ଦେବେ। ସିଧାସଳଖ ନେଇ ଚାଲୁଛୁ ସତ୍ରପା ସାମନ୍ତରାୟ, ମୋ ରିପୋର୍ଟର ସିଧାସଳଖ ଆମ ସହିତ ପିପିରୁ ଯୋଡ଼ାଇଛନ୍ତି। ସତ୍ରପା, ପୂର୍ବ ବୁଲେଟିନ୍ରେ ମଧ୍ୟ ଆପଣ ଲୋକଙ୍କ ରିଆକ୍ସନ୍ ଶୁଣାଉଥିଲେ, ଲୋକେ ଚାହୁଁଛନ୍ତି ଯେ ପରିବର୍ତ୍ତନ। ଏଇଥିପାଇଁ ଦୀର୍ଘ ଦିନ ଧରି ଯାହା ଉପରେ ଆଶା ବିଶ୍ୱାସ ଥିଲା, ଯାହାକୁ ସେମାନେ ଭୋଟ ଦେଇ ଗାଦିରେ ବସାଇ ଆସୁଥିଲେ, ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟିଲା। ଯେଉଁ ସମସ୍ୟା ପୂର୍ବରୁ ଥିଲା ଏବେ ବି ସେହି ସମସ୍ୟା। ଲୋକେ କ'ଣ ଭୋଟ ଦେବାକୁ ଚାହୁଁଛନ୍ତି ଏବଂ ଲୋକେ ବାସ୍ତବିକ କ'ଣ ବୟାନ କରିବାକୁ ଚାହୁଁଛନ୍ତି ଯେ ନେତା କିଏ ହେବା ଦରକାର? ନିହାତି ଭାବରେ ନିବେଦିତା, ଲୋକଙ୍କ ପ୍ରତିକ୍ରିୟା ନେବା ପୂର୍ବରୁ ମୁଁ ଗୋଟେ ଜିନିଷ ଏଠି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଆମେ ବର୍ତ୍ତମାନ ଅଛୁ ପିପିଲି ନିର୍ବାଚନ ମଣ୍ଡଳୀର ରେଞ୍ଚ ପଞ୍ଚାୟତରେ। ଇଏ ହେଉଛି ଗୋଟେ କେନାଲର ଚିତ୍ର ଦେଖିପାରୁଥିବେ, ଯାହା ରେଞ୍ଚ ପଞ୍ଚାୟତରେ ଏହି କେନାଲ ତିଆରି କରାହେଇଛି। ଯେତେବେଳେ ଇଲେକ୍ସନର ସମୟ ଆସେ ସେହି ସମୟରେ ଏହି କେନାଲକୁ ଖୋଳାଯାଏ ଏବଂ କେନାଲରେ ଢଳେଇ ହେବାର ପ୍ରତିଶ୍ରୁତି ଦିଆଯାଏ, ଆଉ ଏହି କେନାଲର ପାଣି ଚାଷୀ ନିଜ ଚାଷ ଜମିରେ ବ୍ୟବହାର କରିବ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଆପଣ ଦେଖିପାରୁଥିବେ ଯେତେବେଳେ ବାଇ ଇଲେକ୍ସନର ଖବର ପ୍ରଥମେ ଯେତେବେଳେ ଘୋଷଣା କରାଯାଇଥିଲା ସେହି ସମୟରେ ମଧ୍ୟ ଆମେ ଆସିଥିଲୁ ଆଉ ଏଠି ଦେଖିଥିଲୁ କେନାଲ ଖୋଳାଯାଇଥିଲା ଏବଂ କେନାଲ ଢଳେଇ ହେବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଠିକ୍ ତା'ର 6 ମାସ ପରର ଚିତ୍ର ଆପଣ ଦେଖିପାରୁଥିବେ କେନାଲର ସ୍ଥିତି କ'ଣ। ବର୍ତ୍ତମାନ କେନାଲର ସ୍ଥିତି ଏଭଳି ଯେ ଏଠିକାର ପାଣି ବ୍ୟବହାର କରିବା ତ ଦୂରର କଥା, ଏଠି ଲୋକେ ପାଣିକୁ ଦେଖି ବି ପାରୁନାହାନ୍ତି। ଆମେ ସିଧାସଳଖ ସେହି ରେଞ୍ଚ ପଞ୍ଚାୟତର ଲୋକଙ୍କର ପ୍ରତିକ୍ରିୟା ନେବା ଏବଂ ସେମାନଙ୍କୁ ପଚାରିବା କି କ'ଣ ରହିଛି ବାସ୍ତବିକ ଚିତ୍ର, ଆଉ କାହିଁକି ଏ କେନାଲକୁ ଏଭଳି ଭାବରେ କରାଯାଉଛି, ଆଉ କାହିଁକି ଲୋକଙ୍କୁ ଯେଉଁ ସୁବିଧା ସୁଯୋଗ ଦେବା କଥା ସରକାର ପହଞ୍ଚାଇ ପାରୁନାହାନ୍ତି। ଏ ଯେଉଁ କେନାଲ ଆମେ ପୂର୍ବଥର ଆସିଥିଲୁ ଦେଖିଥିଲୁ ଖୋଳା ହେଇଥିଲା, ଏବେ କେନାଲ ପୁରା ବନ୍ଦ ହେଇଯାଇଛି, ଏଇଟା କାହିଁକି ଏମିତି ହେଉଛି? ସାର୍ ସବୁଥରକ ଏମିତି ହେଉଛି, ବର୍ଷକ ପ୍ରାୟ 2 ଥର ଥରେ ଏମିତି ହେଉଛି, କିନ୍ତୁ ତାପରେ ଇଲେକ୍ସନ ପୂର୍ବରୁ ବନ୍ଦ ହେଇଯାଉଛି, ଖୋଳା ହେଉଛି ପୁଣି ବନ୍ଦ ହେଇଯାଉଛି, କିଛି ଢଳେଇ ଭଳି କିଛି ନାହିଁ, ଯେଉଁମାନେ ଆସୁଛନ୍ତି ଏମିତି ଘାସ ଟାଞ୍ଚିକି ଯାଉଛନ୍ତି। ତ ଏଥର ଯେଉଁ ରହୁଛନ୍ତି ଆପଣମାନେ ନିହାତି ଭାବରେ ଭୋଟ ଦେବାକୁ ଯାଉଛନ୍ତି ଗାଁ ଲୋକେ, ତ ଏଥର ପ୍ରାର୍ଥୀକୁ ଦେଖିକି ଭୋଟ ଦେବେ ନା ଦଳକୁ ଦେଖିକି ଭୋଟ ଦେବେ, କାହାକୁ ଦେଖିକି ଭୋଟ ଦେବେ? ସାର୍ ଆମେ ପ୍ରାର୍ଥୀ ଦେବୁକୁ ଦେଖିକି ଦେବାର ନାହିଁ କି କାହାକୁ ଦେବାର ନାହିଁ, ଆମର କୌଣସି ଆମେ ଉନ୍ନତି ପାଇନୁ, ତେଣୁ ଆମେ ଏଇ ବର୍ଷ ଚାହୁଁଛୁ ଯେ ଆମେ ଭୋଟ ବର୍ଜନ କରୁ ସାଇଯାକ। ଦେଖନ୍ତୁ ଗୋଟେ ବଡ଼ କଥା ଆସୁଛି, ଲୋକେ ଏତେ ଅତିଷ୍ଠ ହୋଇ ପଡ଼ିଛନ୍ତି ଯେ ଭୋଟ ବର୍ଜନ କଥା ମଧ୍ୟ କହୁଛନ୍ତି। ମଶା, ଦୀର୍ଘ ବର୍ଷ ହେଲା ତୁମେ ଗାଁରେ ଅଛ, ଗାଁର ସ୍ଥିତି କ'ଣ ଦେଖୁଛ, ଗାଁରେ କ'ଣ ଉନ୍ନତି ହେଇଛି କି, ନେତା ମନ୍ତ୍ରୀ କିଛି ଉନ୍ନତି କରିଛନ୍ତି କି? ଗାଁରେ କ'ଣ ଉନ୍ନତି ହେଇଥିବ, କିନ୍ତୁ ଆମ ସାହିର ଉନ୍ନତି କିଛି ହେଇନି। ଆଉ ଯେତେ ନେତା ମନ୍ତ୍ରୀ ଆସିଥିଲେ ସେ ତାଙ୍କର ଦେଖିଦେଲେ ଚାଲିଗଲେ, କହିଦେଇକି ଏହା କରିଦେଉ ତା କରିଦେଉ, ଦେଖିଲା ବେଳକୁ କିଛି ନାହିଁ। ଆଉ ଯାହା କହିଲେ ସେ କିଏ ବାଲିଗଡ଼ ଗଦେଇଦେଲା କେଉଁଠି, ତାର ସେ ଗଲା ଆଉ ନାହିଁ, ଆସିବାର ନାହିଁ, ଦେଖିବାର ନାହିଁ। ମାଉସୀ କ'ଣ କହିବ, ଯାହାକୁ ନେତା ମନ୍ତ୍ରୀ କରିକି ଏତେ ଦିନ ଧରିକି ଭୋଟ ଦେଉଥିଲ, ସେ କେବେ ଆପଣଙ୍କ ଦ୍ୱାରକୁ ଆସିଛନ୍ତି କି? ଆଉ ଏଠିକାର ନେତା ତୁମ ପିପିଲିର ଯିଏ ମନ୍ତ୍ରୀ ଥିଲେ ସ୍ୱର୍ଗତ ମହାରଥୀ ବାବୁ, ସେ ଏଠିକାର ମନ୍ତ୍ରୀ, ସେ ଏଠୁ ମନ୍ତ୍ରୀ ପଦବୀ ପାଇଥିଲେ, ଗାଁ ପାଇଁ କିଛି କରିଛନ୍ତି? କିଛି କରିନାହାନ୍ତି ଆଜ୍ଞା, କିଛି ନାହିଁ, ନଳ ନାହିଁ, କୂଅ ନାହିଁ, ପାଇଖାନା ନାହିଁ, ଗାଡ଼ିଆ ପୋଖରୀ ନାହିଁ, ଆମେ ଭାରି ଅବକ୍ଷରେ ଚଳୁଛୁ, ଭାରି ଅସୁବିଧାରେ ଯାଉଛୁ ଆଉଛୁ, ପିଲା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ବଡ଼ ଅସୁବିଧାରେ ଯାଉଛନ୍ତି ଆଉଛନ୍ତି ପାଣି ପଙ୍କରେ, ଆଉ ଘର ନାହିଁ, ଦୁଆର ନାହିଁ, ରୋଡ଼ ନାହିଁ, ରାସ୍ତା ନାହିଁ, କିଛି ନାହିଁ, ଏମିତି ଆମେ ଅବକ୍ଷୟକରି ଏଠି ଅଛୁ, ଆଉ କ'ଣ କରିବୁ? ଗାଁକୁ ସେ କେତେଥର ଆସୁଥିଲେ ଆଗରୁ? ଗାଁକୁ କେତେଥର ଆସିଥିଲେ କ'ଣ ହେଲା, ଆସିଲେ କାହିଁ ଯେ କ'ଣ ମୂଲ୍ୟ, କିଛି ମୂଲ୍ୟ ନାହିଁ। ଗାଁ ପାଇଁ କ'ଣ କରିଛନ୍ତି, ଆଉ ଏଥର କ'ଣ ଭୋଟ ଦେବା ପାଇଁ ଏଥର କ'ଣ ଚିନ୍ତା କରିଛ? କ'ଣ ଚିନ୍ତା କରିବୁ ଯେ, ଆମ ପାଇଁ ତ କିଛି ନାହିଁ, ଆଉ ଆମେ କ'ଣ ଚିନ୍ତା କରିବୁ, ଭୋଟ ଅର୍ଜନ ହେବ ସେ ଯାହା ହେବ। ଏଥର କ'ଣ ଚିନ୍ତା ରଖିଛ ଭାଇ, ଇଲେକ୍ସନ୍ ଆସୁଛି ଆଉ କିଛି ଦିନ, 20 ତାରିଖରୁ ପ୍ରଚାର ପ୍ରସାର ଆରମ୍ଭ ହେବ, ସବୁ ନେତା ମନ୍ତ୍ରୀ ଗାଁକୁ ଆସିବେ, ସବୁ ନେତା ମନ୍ତ୍ରୀଙ୍କର ଯେଉଁ ଦଳରେ କାମ କରୁଛନ୍ତି ସେମାନେ ମଧ୍ୟ ଆସିବେ, ବଡ଼ ବଡ଼ିଆ ନେତା ବି ଆସିବେ ରାଜଧାନୀରୁ, ସେମାନଙ୍କୁ କ'ଣ କହିବ ଏଥର? ନାଇଁ ଆଜ୍ଞା, ଆମର ତ ଏତିକି କଥା, ଆମର ଯିଏ ଆମର ଭଲ ମନ୍ଦ ବୁଝିବ ଆମେ ତାକୁ ଦେବୁ, ନହେଲେ ତ ନାହିଁ ଭୋଟ ବର୍ଜନ ଟୋଟାଲି। ଆଉ ଭାଇ ଏଥର କ'ଣ ମୁଡ୍ କ'ଣ ରଖିଛ, ଆଉ କ'ଣ କହୁଛି ରାଜନୈତିକ ଅଙ୍କ କ'ଣ କହୁଛି, ଏବଂ ଗାଁର ତ କିଛି ବିକାଶ ନାହିଁ ବୋଲି କହୁଛନ୍ତି ଗାଁ ଲୋକ? ଗାଁ ଲୋକେ ଆଜ୍ଞା, ତ ଭୋଟ ବେଳେ ତ ସମସ୍ତେ ପଳେଇ ଆସିବେ, ଭୋଟ ବେଳେ ଯେତେବେଳେ ପୂର୍ବରୁ ତ ସମସ୍ତେ ଦୌଡ଼ିବେ ଏଠି ଲାଇନ୍ ଲଗେଇବେ, ତାପରେ ଭୋଟ ସରିଲାଠୁ ଜେଜାବାଟରେ ଯିଏ ଯାଉଛନ୍ତି। ଏଥର ଆମେ ଯିଏ ଆମର ପ୍ରକୃତ ପ୍ରାର୍ଥୀ ହେବ ସେ ବୁଝାବୁଝି କରିବ, ସେ ଆମର ଆମେ ତାଙ୍କୁ ଭୋଟ ଦେବୁ, ନଚେତ ଭୋଟ ବର୍ଜନ କରିବୁ। ନିହାତି ଭାବରେ କ'ଣ କହିବ ମାଉସୀ, ଏଥର ନିର୍ବାଚନ ଆସୁଛି, ମହିଳାମାନଙ୍କ କଥା ସରକାର କହୁଛନ୍ତି ଆମେ ସବୁବେଳେ ବୁଝୁଛୁ, ଏଥର ଆପଣଙ୍କ କଥା ବୁଝିବେ କି? ତାଙ୍କର ସେ ସେମିତି ଆସିବେ କହିକି ଯିବେ, ହେଲେ କେହି ବୁଝିବେନି,
ବୁଝୁଥିଲେ ଆଜି ପର୍ଯ୍ୟନ୍ତ ଆମେ ଏଇ ପଙ୍କ କାଦୁଅରେ ଯିବା ଆସିବା କରୁଛୁ, ଇନ୍ଦିରା ଆବାସ ଖଣ୍ଡେ ନାହିଁ, ରାସ୍ତା ନାହିଁ, ପାଇଖାନା ନାହିଁ, ଏଇ ଯେ ଆମ ନିଷ୍କାସନ ହେବା ପାଇଁକା ଆମେ ଚାଷବାସ କରୁଛୁ, ସେ ଚାଷବାସ କଲେ ଆମେ ବଞ୍ଚୁ, ସେଥିରେ ପାଣି ଟୋପା ଆସୁନି, ଯେଉଁଠୁ ଆସୁଛି ସେଇଆଡ଼େ କୁଆଡ଼େ ରହୁଛି, ଆମର ଇଆଡ଼େ ହେଇଛି ତ ଘାସ ଉଠେଇଗଲାଣି ଆଉ ଏଇ କେନାଲରେ, ତାପରେ ରାସ୍ତା ହେଇଛି ନାହିଁ, ଆମେ ପଙ୍କ କାଦୁଅରେ ଯିବା ଆସିବା କରୁଛୁ ଘରକୁ, ତାପରେ ଇନ୍ଦିରା ଆବାସ ନାହିଁ। ଏଥର ବାଇ ଇଲେକ୍ସନ 20ରୁ ପ୍ରଚାର ପ୍ରସାର ଆରମ୍ଭ, ଆଉ କିଛି ଦିନ ହାତ ଗଣତିରେ ଭୋଟ ଇଲେକ୍ସନ ଆରମ୍ଭ, କ'ଣ ମୁଡ୍ ରଖିଛ ଏଥର? ଆମର ଯିଏ ସୁବିଧା କରିଦେବ ଆମେ ତାଙ୍କୁ ବି ଭୋଟ ଦେବୁ, ନହେଲେ ଭୋଟ ବାର୍ଜନ କର। ଆଜି ଆଉ ଦୀର୍ଘ ଦିନ ଧରିକି ଯାହାକୁ ନେତା ମନ୍ତ୍ରୀ କରିକି ଭୋଟ ଦେଇ ଆସୁଥିଲ, କାହାକୁ ଦଉଥିଲ, ଆଉ ସେ ତମ କଥା ଶୁଣିଛନ୍ତି କି? କେବେ ଶୁଣିନାହାନ୍ତି, ଆଶା ଦେଇଛନ୍ତି କିନ୍ତୁ ଆଶା କରିନାହାନ୍ତି, କିଛି ତ କରିନାହାନ୍ତି। କିଏ କରୁନାହାନ୍ତି? ନେତା ମନ୍ତ୍ରୀ କ'ଣ କରିଛନ୍ତି ଯେ କରିଛନ୍ତି, ଆମେ ଏତେ ଅସୁବିଧାରେ ରହିଛୁ, ଏଥର କ'ଣ କରିବ? ମାସି କ'ଣ କରିବୁ? ଆମ ପାଇଁ ଯିଏ ସୁବିଧା କରିବ ଆମେ ତାଙ୍କ ପାଇଁ କରିବୁ, ସିଏ ଯଦି ଆମ ପାଇଁ କିଛି ସୁବିଧା ନ କରିବ, ଆମକୁ କହୁଛନ୍ତି ଆମେ ଆ କରିବୁ ତା କରିବୁ ତା କରିବୁ, ଦେଖିଲା ତ କିଛି ନାହିଁ ହେଇଛି। କେଉଁଦିନ ଫନିରେ ଘର ଭାଙ୍ଗିଲା, ଆମର ମଳିକ ସାହି ଭୋଇ ସାହି ହେଇକିରି ଆମେ ଅଛୁ, ଆମକୁ କିଛି ସୁବିଧା ନାହିଁ, ଘର ଖଣ୍ଡେ ମିଳିପାରିଲା ନାହିଁ କି 5 ଟଙ୍କା ମିଳିପାରିଲା ନାହିଁ। ଆଉ ଲୋକେ ସବୁବେଳେ ଏମିତି ଗଣମାଧ୍ୟମ ଆଗରେ ସମାନ କଥା କୁହନ୍ତି, ଆମେ ଭୋଟ ଦେଇ ଜିତାଇଲୁ, ଆମକୁ ପ୍ରତିଶ୍ରୁତି ଦେଲେ ପ୍ରତିଶ୍ରୁତି ପୂରଣ କଲେନି, ସେଇ ଜନତା ଜନାର୍ଦ୍ଦନ ଚାହିଁଲେ ଗୋଟେ ମିନିଟ୍ ଲାଗିବନି ସେମାନଙ୍କୁ ଗାଦିରୁ ବିତାଡ଼ିତ କରିବା ପାଇଁ, ଏମାନେ ହିଁ ତାଙ୍କୁ ଭୋଟ ଦେଉଛନ୍ତି, ବାରମ୍ବାର ଜିତାଇ ଆସୁଛନ୍ତି। ଯଦି ପରିବର୍ତ୍ତନ ହେଉଛି ତାହେଲେ ହୁଏତ ଜଣାପଡ଼ିବ ଯେ ବାସ୍ତବିକ ଲୋକଙ୍କ ପାଇଁ କିଏ ଚିନ୍ତିତ। ଏହା ଆଶା କରାଯାଇପାରେ ଯେ ଚଳିତ ଉପନିର୍ବାଚନରେ କିଛି ପରିବର୍ତ୍ତନ ଆସିପାରେ ପିପିଲିରେ, ଏବଂ ଯେଉଁ ଆକ୍ରୋଶ ଲୋକଙ୍କର ରହିଛି ଭୋଟ ବାକ୍ସରେ ହିଁ ପ୍ରତିଫଳିତ ହେବ। ବହୁତ ବହୁତ ଧନ୍ୟବାଦ ସତୃପା ସାମନ୍ତରାୟ, ଆମ ରିପୋର୍ଟର ଦାସଙ୍କ ପିପିଲିରୁ ଆମ ସହିତ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା, ପରବର୍ତ୍ତୀ ଖବର ଯାହା ରହିଛି, ବିଶିଷ୍ଟ ସାହିତ୍ୟିକା ତଥା ସାମ୍ବାଦିକା ମନୋରମା ମହାପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ କେନ୍ଦ୍ରମନ୍ତ୍ରୀ ବିଶେଷ ଟୁଡୁ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମେତ ଅନେକ ରାଜନେତା ଓ ବୁଦ୍ଧିଜୀବୀ କଟକ ସହର କନିକା ଛକସ୍ଥିତ ତାଙ୍କ ବାସଭବନରେ ଏହି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପରେ ତାଙ୍କୁ ସମାଜ କାର୍ଯ୍ୟାଳୟ ନାରୀ ସଦନରେ ପରିଦର୍ଶନ କରାଯିବା ପରେ ଅନ୍ତିମ ସଂସ୍କାର ପାଇଁ ପୁରୀ ସ୍ୱର୍ଗଦ୍ୱାର ନିଆଯାଇଛି। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ଅନେକ ରାଜନେତା ଓ ବୁଦ୍ଧିଜୀବୀ ଶୋକ ବ୍ୟକ୍ତ କରିଛନ୍ତି। ଗତକାଲି ସନ୍ଧ୍ୟାରେ କଟକ ଏସ୍ସିବି ମେଡିକାଲରେ ତାଙ୍କର ଦେହାନ୍ତ ହୋଇଥିଲା, 87 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଓଡ଼ିଶା ସାହିତ୍ୟ ଜଗତ, ସାମ୍ବାଦିକତା ଜଗତ, ନାରୀ ଶକ୍ତି ପାଇଁ ସେ କରିଥିବା କାମ ଅସ୍ମରଣୀୟ ବୋଲି ଅନେକ ବ୍ୟକ୍ତିବିଶେଷ କହିଛନ୍ତି। ପଢ଼ିସାରି ମୋତେ ସେ ଜଣେ ଲେଖିକା, ଜଣେ କବି, ତାଙ୍କର ଯେଉଁ ଚିନ୍ତାଧାରା ଥିଲା ସେ ଜାଣିପାରିଥିଲେ ଯେ ପ୍ରବନ୍ଧ ବିଶ୍ୱାଳ କେଉଁ ଚିନ୍ତାଧାରାର ପିଲା। ତେଣୁ ସେଇଭଳି ଏକ ମହତ ମଣିଷକୁ ମୋର ଗୋଟିଏ ଡାକରା, କଟକ ଜିଲ୍ଲା ସାମାଜିକ ସଂଗଠନ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ପ୍ରଥମ ବର୍ଷ ଯେତେବେଳେ ଆମେ ବାର୍ଷିକୋତ୍ସବ ପାଳନ କଲୁ, ସେଥିରେ ସେ ମୁଖ୍ୟ ଅତିଥି ଭାବେ ତାଙ୍କୁ ନେଇଥିଲୁ। ସେଭଳି ଜଣେ ମହତ ମଣିଷ, ଏବଂ ସେ ସେମିତି ଜଣେ ମଣିଷ ଆମେ ଖୋଜିଲେ ବି ପାଇବାନି, ଏତେ ସରଳ। ରାଜ୍ୟ ପାଇଁ ବି, ଦେଶ ପାଇଁ ବି, ସୋସାଇଟି ପାଇଁ ବି ଗୋଟେ ବହୁତ କ୍ଷତି ହେଲା ବୋଲିକରି ଆମେ କହିବା, କିନ୍ତୁ କ'ଣ କରିବା, ଜନ୍ମ ଅଛି ମାନେ ବୃଦ୍ଧି ଅଛି, ଏଥିରେ କିଛି କରିବାର ନାହିଁ। ତାହେଲେ ବହୁତ ଗୋଟେ କ୍ଷତି ଘଟିଲା, ଘଟିଲେ ତାଙ୍କର ବହୁତ ଇଚ୍ଛା ଥିଲା ଆହୁରି ବହୁତ କିଛି କରିବା ପାଇଁ। ମନୋରମା ମହାପାତ୍ର ଏକାଧାରରେ ଜଣେ ସୁସାହିତ୍ୟିକା, ସମାଜସେବୀ ଏବଂ ସମ୍ପାଦିକା ସମାଜର, ଏବଂ ତାଙ୍କର ସବୁଠାରୁ ବଡ଼ ଗୁଣ ଥିଲା ଏଇ ସି ଆଜ୍ ଏ ଭେରି ଗୁଡ୍ ଟିଚର। ତାଙ୍କର ଶିଷ୍ୟମାନେ ସାରା ବିଶ୍ୱରେ ବିଭିନ୍ନ ଜାଗାରେ ଅଛନ୍ତି। ସମୟ ସରିଛି, ଅବସରକୁ ଏଇଠି ରଖୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।